ପାର୍ବଣରେ ଚୋରା ତଥା ନକଲି ମଦ କାରବାର ଉପରେ ଅଙ୍କୁଶ କଡ଼ାକଡ଼ି କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଧରପଗଡ଼। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଅବକାରୀ ବିଭାଗର ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଏବେ ତନାଘନା ଜାରି ରହିଛି। ତେବେ ପୁରୁଣା ବାଲେଶ୍ୱରରୁ ସୋର ଅଞ୍ଚଳକୁ ବିପୁଳ ପରିମାଣର ଦେଶୀ ମଦ ଚୋରା ଚାଲାଣ ହେଉଥିବା ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ଫ୍ଲାଇଂ ସ୍କ୍ୱାଡ୍ର ଟିମ୍ ସଜାଗ ହେବା ସହର ତଳି ଅଞ୍ଚଳ ଉପରେ ନଜର ରଖିଥିଲା। ଗୁରୁବାର ରାତିରେ ମଦ ନେଇ ଯାଉଥିବା ORO1D6373 ନମ୍ବରର ଏକ ଅଲ୍ଟୋ ମାରୁତି କାର୍କୁ ଅବକାରୀ ଟିମ୍ ଧରିଥିଲା। 500 ଲିଟର ଦେଶୀ ମଦକୁ ଜବତ କରିବା ସହ ଡ୍ରାଇଭର ସୁନଟ ଅଞ୍ଚଳର ସ୍ୱର୍ଗତ ଆଲ୍ଲାଉଦ୍ଦିନଙ୍କ ପୁତ୍ର ଶେଖ୍ ସଫିରୁଦ୍ଦିନଙ୍କୁ ଫ୍ଲାଇଂ ସ୍କ୍ୱାଡ୍ ଗିରଫ କରିବାରେ ସଫଳ ହୋଇଛି। ଜବତ ହୋଇଥିବା ଦେଶୀ ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଅଧିକ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନେଇ 111/2019-20 ନମ୍ବରର ମାମଲା ରୁଜୁ ହେବା ସହ ଗିରଫ ହୋଇଥିବା ଡ୍ରାଇଭର ସଫିରୁଦ୍ଦିନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ କୁରୁଡ଼ା ଛକ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଗାଡ଼ି ବାଲେଶ୍ୱର ପଟରୁ ଦ୍ରୁତଗତିରେ ଯାଉଥିଲା, ତାକୁ ପିଛା କରିକି କୁରୁଡ଼ା ଛକ ପାଖରେ ତାକୁ ଅଟକାଇଲୁ ଏବଂ ଯାଞ୍ଚ କରିବାରେ ତା ଦେହରୁ 500 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି ଏବଂ ଜଣେ ଗିରଫ ହୋଇଛି। ଉକ୍ତ ମଦର ଅନୁମାନିକ ମୂଲ୍ୟ ହେବ 50,000 ଉର୍ଦ୍ଧ୍ୱ ହେବ। ବାଲେଶ୍ୱରରୁ ଯାଉଥିଲା ଆଉ ସୋରପଟେ ଯାଉଥିଲା ବୋଲି ସେ ପ୍ରକାଶ କରୁଛି। ଅବକାରୀ ଇନ୍ସପେକ୍ଟର ଉଦୟଲାଲଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ଉରେ ଏସ୍ଆଇ ଚନ୍ଦ୍ରମୋହନ ସେଠୀଙ୍କ ସମେତ ଅଞ୍ଜନ କୁମାର ଜେନା, ପ୍ରହ୍ଲାଦ ବିଶ୍ୱାଳ, ଶେଖ୍ କଲିମ୍ ପ୍ରମୁଖ ଅବକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ।